ସୁଜିତ ଯାଉ ସୁଜିତ ଆଉ କଣ ନବ ଉପମା ବଘାରିବା ପାଇଁ କଣ ଗୋଟେ ଦେଲ? ତେଲ ନବ ନା କିଆ ରାମ ରାମ ରେ ଭାଇ ଭାଇ ତମ ବାରମ୍ବାର କହୁଛି ସଦିବନି। ଆରେ ଭାଇ ଘିଅ ସଦୁଛୁ କଣ? ଇଏ ନିଅ ତମ ଘିଅ ତା ସହିତ ଫ୍ରି କ୍ରିମ ନିଭିଆ। ଘିଅ ସାଙ୍ଗରେ ଆଜ୍ଞା କ୍ରିମ ଟା ଫ୍ରି ନିଭିଆ ଆଜ୍ଞା। ତମ ପିଲାଙ୍କୁ ଟିକେ ଭଦ୍ରାମି ଶିଖ। ଆଉ ତମକୁ କଣ କହୁଛୁ ତମେ ତ ମହାନ ଅଭଦ୍ର। ଛି ତୋ ମୁଁ ଆସିବାର ଏଠି ଭୁଲ ଥିଲା। ମୁଁ ବରଂ ଉପମା ଖାଇବିନି। ଫ୍ରି କ୍ରିମ ନିଭିଆ। ଭାଇ ପୁଣି